ପିଲାମାନେ ଆମେ ଆଜି ପଢ଼ିବା ଗୋଟେ ସଂଖ୍ୟାର ମୌଳିକ ଗୁଣନୀୟକ କହିଲେ ଆମେ କ'ଣ ବୁଝନ୍ତି। ମୌଳିକ ଗୁଣନୀୟକ। ଆଚ୍ଛା, ତେବେ କହିଲେ ଦେଖି, ଆମେ ତ ପୂର୍ବ ଶ୍ରେଣୀରେ ସମସ୍ତେ ଜାଣିଛନ୍ତି ମୌଳିକ ସଂଖ୍ୟା କାହାକୁ କହନ୍ତି। ହଁ କୁହ। ହଁ ଧନ୍ୟବାଦ। 2 ଆଉ ଜଣେ 3 5 ହଁ 7 ହଁ 11 13 9 ନା ନା 9 ନୁହେଁ 9 ବା 3 3 9। ତେଣୁ 3ଟା ମୌଳିକ ସଂଖ୍ୟା ନୁହେଁ, ତା ଗୋଟେ 3 ପଣିକିଆରେ ଅଛି। ମୌଳିକ ସଂଖ୍ୟା କୌଣସି ସଂଖ୍ୟାର ପଣିକିଆରେ ନଥିବ। 13 ପରେ କିଏ ଆସିବ ନା 17, ଏଭଳି 19 ଆଉ ଅନେକ ସଂଖ୍ୟା ମଧ୍ୟ ଆମେ ପାଇବା। ତାହେଲେ କହିଲେ ଦେଖି ଯେ ଆମେ ଏଇ ଯେଉଁ ସଂଖ୍ୟା କହିଲେ 2 3 5 7 11 13 17, ଏଇ ସଂଖ୍ୟା ଗୁଡ଼ିକ ଆମେ କ'ଣ ଦେଖିଲେ ନା ମୌଳିକ ସଂଖ୍ୟା। ତାହେଲେ ଏଗୁଡ଼ିକ ମୌଳିକ ସଂଖ୍ୟା କାହିଁକି କୁହାଗଲା ନା ଏଇ ଯେଉଁ ସଂଖ୍ୟା ଗୁଡ଼ିକ କହିଲେ ଏଇ ସଂଖ୍ୟା ମାନଙ୍କର ପ୍ରତ୍ୟେକ ସଂଖ୍ୟାର ମାତ୍ର 2ଟି ଲେଖାଏଁ ଗୁଣନୀୟକ ଅଛି। 2ର ଗୁଣନୀୟକ କିଏ 1 ଓ 2, 3ର କିଏ 1 ଓ 3, 5 କିଏ 1 5, 7 କିଏ 1 7, 1 11, 1 13, 1 17, 1 ଆଉ ସେ ତା ବ୍ୟତୀତ ଆଉ ତାଙ୍କର ଅନ୍ୟ କୌଣସି ଗୁଣନୀୟକ ନାହିଁ, ଅର୍ଥାତ୍ ଅନ୍ୟ କୌଣସି ପଣିକିଆରେ ସେମାନେ ନାହାନ୍ତି। ତାହେଲେ ଆମେ ଏଥିରୁ ଜାଣିଲେ ଯେ ଯେଉଁମାନଙ୍କର କେବଳ 2ଟି ହିଁ ଗୁଣନୀୟକ ଥିବ ସେମାନଙ୍କୁ ଆମେ କହିବା କ'ଣ ନା ମୌଳିକ ସଂଖ୍ୟା। ଯୌଗିକ ସଂଖ୍ୟା ତ ଆମେ ଜାଣିଛନ୍ତି, ଯାହାର 2ରୁ ଅଧିକ ଗୁଣନୀୟକ ଥିବ 4 ଗୋଟେ ସଂଖ୍ୟା ଅଛି। ଆମେ ଦେଖିବା 4, ଏଇ ଯେଉଁ 4 ସଂଖ୍ୟାଟି ଆମେ ଦେଖିଲେ ୟାର 1 ଅଛି, 4 ଅଛି, 2 ବି ଅଛି, 2 2 4। 6ର ଅଛି 1 ଅଛି, 2 ଅଛି, 3 ବି ଅଛି, 6 ଅଛି। 8 1 2 4 8, 10 1 2 5 10, 12 ସେମିତି 1 2 3 4 6 12 ଇତ୍ୟାଦି ଏଗୁଡ଼ିକ ଯୌଗିକ ସଂଖ୍ୟା। ତେଣୁ ଆମେ ବର୍ତ୍ତମାନ ଜାଣିବା ଯେ ମୌଳିକ ଆମେ ଗୁଣନୀୟକ କାହାକୁ କୁହନ୍ତି। ତା ପ୍ରଥମେ ଆମେ କ'ଣ କରିବା ନା ଗୋଟେ ସଂଖ୍ୟାର ମୌଳିକ ଗୁଣନୀୟକ ଆମେ ବାହାର କରିବା। ଉଦାହରଣ ସ୍ୱରୂପ ନିଆଯାଇଛି ଗୋଟେ ସଂଖ୍ୟା କେତେ ନା 12। ତାହେଲେ 12ର ତା କୋଉ କୋଉ ସଂଖ୍ୟାକୁ ଗୁଣିଲେ 12 ହେବ। ତାହେଲେ ଆମେ ଜାଣିଛନ୍ତି 1 ଗୁଣନ 12 ସମାନ 12, ସେମିତି 2 ଗୁଣନ 6 ସମାନ 12, 3 ଗୁଣନ 4 ସମାନ ହେଲା 12। ସେଭଳି ଏଇ ଯେଉଁ 12 ଗୁଣନ ଗୁଡ଼ିକ କ'ଣ ହେଲେ ନା 1 ହେଲା, 2 ହେଲା, 3 ହେଲା, ଏ 4 6 12 ଏଠି ମୁଁ ଦେଖିଛି 1 2 3 4 6 ଓ 12। ଏମାନଙ୍କ ମଧ୍ୟରୁ କ'ଣ ସମସ୍ତେ ମୌଳିକ କି ନା, କିଏ ନା ଏଇ 2 ଆଉ 3 ହେଲେ ମୌଳିକ। ଆମେ 1ଟା ଜାଣିଛନ୍ତି ସେ ମୌଳିକ ନୁହେଁ କି ଯୌଗିକ ନୁହେଁ, ତାକୁ ଆମେ ଛାଡ଼ିଦେବା। କାହାକୁ ନା 1ଟାକୁ ଆମେ ଛାଡ଼ିଦେବା, ଯିଏକି ସେ ମୌଳିକ ନୁହେଁ କି ଯୌଗିକ ନୁହେଁ। 1ଟା ମୌଳିକ ନୁହେଁ କି ଯୌଗିକ ନୁହେଁ, ତାକୁ ଆମେ ଛାଡ଼ିଦେବା। ବାକି 2 3 ଇଏ ହେଲା ମୌଳିକ ସଂଖ୍ୟା। 4ଟା ଆମେ ଜାଣିଛନ୍ତି 4ଟା କ'ଣ, 4ଟା ହେଲା ଯୌଗିକ ସଂଖ୍ୟା। 6ଟା ମଧ୍ୟ ଯୌଗିକ ସଂଖ୍ୟା, 12ଟା ମଧ୍ୟ ଯୌଗିକ ସଂଖ୍ୟା। ତାହେଲେ ଏମାନଙ୍କ ମଧ୍ୟରୁ ମୌଳିକ କିଏ ହେଲେ ନା 2 ଓ 3। ଆମେ ଲେଖିଲେ 2 3 ହେଲେ ମୌଳିକ ଗୁଣନୀୟକ। ସେଭଳି 20 ମଧ୍ୟ ଗୋଟେ ସଂଖ୍ୟା। 1ରେ 20 ଗୁଣେ 20, 2ରେ 10 ଗୁଣେ 20, 4ରେ 5 ଗୁଣେ 20। ତାହେଲେ ଏମାନଙ୍କ ମଧ୍ୟରୁ ଯେଉଁ ଗୁଣନୀୟକ ହେଲେ 1 2 4 5 10 20, ତାହେଲେ ଏମାନଙ୍କ ମଧ୍ୟରୁ କିଏ ନା 1 ଆଉ ଏଠି ନାହିଁ 2 ଆଉ 5, ଇଏ 2ଟି ହେଲେ ମୌଳିକ ଗୁଣନୀୟକ। ତେବେ ସେମିତି 30, 1ରେ 30 ଗୁଣେ ହେବ, 2ରେ 15 ଗୁଣେ ବି 30 ହେବ, 3 10 30, 530। ଏମାନଙ୍କ ମଧ୍ୟରୁ ଯେତେ ଗୁଣନୀୟକ ହେଲେ ତେବେ ସେଇଠି 2 3 5 ଏ 3ଟି ସଂଖ୍ୟା 2 3 ଓ 5 ଇଏ 3ଟା ହେଉଛି ମୌଳିକ ଗୁଣନୀୟକ। ତାହେଲେ ଆମେ ସମସ୍ତେ ବୁଝିପାରିଲେ ମୌଳିକ ଗୁଣନୀୟକ ଆମେ କାହାକୁ କୁହନ୍ତି। ପ୍ରତ୍ୟେକ ସଂଖ୍ୟାର ଗୋଟେ ମୌଳିକ ଗୁଣନୀୟକ କିଛି ନା କିଛି ଥାଆନ୍ତି। ତେବେ ଆମେ ବର୍ତ୍ତମାନ ପାଇଁ ତୁମକୁ ଦିଆଗଲା 24 ଓ 18ର ମୌଳିକ ଗୁଣନକୁ ଆମେ ବାହାର
କରିବା। କଲ ଦେଖା ସମସ୍ତେ ସାଙ୍ଗେ ସାଙ୍ଗେ खूब कम समय भितर आम करवा। कल हाँ बस आउ कई जन रही आउ 3 जन पिला। हाँ शीघ्र सार तुम्हें बस अच्छा अच्छा ठीक अच्छे धन्यवाद। एबे देखा मु जो संख्या लिखी तुम से संख्या लिखिच कि अलग कौ संख्या लिखिच देख ये मु 18 लिखी जो 18 संख्यार 2 और 3 है मौलिक गुणक। 24 संख्यार किए ना 2 और 3 समस्त लिखिच। हाँ बहुत बढ़िया पिला धन्यवाद तुमको ये बुझीपार। तेज आम परवर्ती क्लास रे आमे कौन पढ़ा ना गोटे संख्या को मौलिक गुणनक मानकर गुणफल रूप आम केमती प्रकाश करवा। केवल ताको गुणफल धर जमी आम 4 गुणवा 2 गुणन 2 = 4 6 गुणवा 2 गुण 3 = 6 केवल मौलिक संख्यार गुणफल रूप से प्रकाश हम। बस धन्यवाद आज एतिकी।